ଜୟ ଜଗନ୍ନାଥ ପତିତ ପାବନ, ଜୟ ଜଗନ୍ନାଥ ପତିତ ପାବନ। ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର ବଉଳ ଲୋ, ଓଡ଼ିଶା ବଡ଼ ଠାକୁର। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି। କଳି କଳମୁଷ ନିସ୍ତାର, କଳି କଳମୁଷ ନିସ୍ତାର, କଳି କଳମୁଷ ନିସ୍ତାର, କଳି କଳମୁଷ ନିସ୍ତାର, କଳି କଳମୁଷ ନିସ୍ତାର ବଉଳ ଲୋ, କଳି କଳମୁଷ ନିସ୍ତାର। ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ। ବିରଜା ଦେଲେଣି ଡାକ, ବିରଜା ଦେଲେଣି ଡାକ, ବିରଜା ଦେଲେଣି ଡାକ, ବିରଜା ଦେଲେଣି ଡାକ, ବିରଜା ଦେଲେଣି ଡାକ ବଉଳ ଲୋ, ବିରଜା ଦେଲେଣି ଡାକ। 64 ଯୋଗ୍ନି ସଙ୍ଗତରେ ଘେନି, 64 ଯୋଗ୍ନି ସଙ୍ଗତରେ ଘେନି। ସଂସାରେ ପଡ଼ିବ ଦୁଃଖ, ସଂସାରେ ପଡ଼ିବ ଦୁଃଖ, ସଂସାରେ ପଡ଼ିବ ଦୁଃଖ, ସଂସାରେ ପଡ଼ିବ ଦୁଃଖ, ସଂସାରେ ପଡ଼ିବ ଦୁଃଖ ବଉଳ ଲୋ, ସଂସାରେ ପଡ଼ିବ ଦୁଃଖ। ଆମରି ମାନଙ୍କ ପାଇଁ ମହାପୁରୁଷ ହାଡ଼ିଦାସ ଜି କହୁଛନ୍ତି ଯେ ଏସବୁ ଜିନିଷ ହବ, ଭୈରବୀ ଡାକ ଦବ। ଭୈରବୀ ଯେତେବେଳେ ଡାକ ଦବ ସେତେବେଳେ କଣ ହବ? ସେତେବେଳେ ମହାପୁରୁଷ ହାଡ଼ିଦାସ ଜି ମଧ୍ୟ ଆଗକୁ କହୁଛନ୍ତି, ଘନ ଘନ ରଡ଼ି ହେବ ଲୋ ବଉଳ, ମରିବେ ମେଳଛ ଗଣ। ସେ ଯୋଉ ରଡ଼ି ହବ, ସେ ଭୟଙ୍କର ରଡ଼ି ହାତରେ କେହି ଥୟ ପଡ଼ିବେ ନାହିଁ। ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମହାପୁରୁଷ କହୁଛନ୍ତି, ଯେତେବେଳେ ଭୈରବୀ ଡାକ ଦବ ସେତେବେଳେ ମହାପୁରୁଷ ହାଡ଼ିଦାସ ଜି କହୁଛି, ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଘଟିଥିବ କୁହୁକ ଯେ ଦେଖୁଥିବେ ଲୋକ, ଭୈରବୀ ଦେବ ଡାକ ପୃଥି ପଡ଼ିବ ଚମକ। ମ୍ଲେଚ୍ଛ ମାନେ ସେ ବେଳରେ ହୋଇବେ ନିଧନ, ଏହି ବଚନ ତୁ ରାମ ରଖିଥିବୁ ମନ। ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ଦାସ ଜୀ କହୁଛନ୍ତି, ଭୈରବୀ ଡାକ ଦବ। ଯେତେବେଳେ ଭୈରବୀ ଡାକ ଦବ ସେତେବେଳେ ଏଇଭଳିଆ ହବ। କଣ ହବ ନା ଘନ ଘନ ରଡି ହବ, ଯୋଉ ରଡିକି ମଣିଷମାନେ ସହିପାରିବେ ନାହିଁ, ମଣିଷମାନେ ସାଙ୍ଗେ ସାଙ୍ଗେ ପ୍ରାଣ ହରେଇବେ। ସେଇ ଭୈରବୀ କଥା ମହାପୁରୁଷ ମାନେ ଲେଖିଛନ୍ତି। ପୁଣି ସେଇ ଭୈରବୀ ଡାକ ଯେତେବେଳେ ହବ, ଏମାନେ କେହି କାହାରିକି ଦେଖିପାରିବେନି। ବାପୁକୁ ପୁଅ ଚାହିଁଥିବ ପଳେଇଯିବ। ତେଣୁ ସେଇ କଥାକୁ ଅନେଇକି କହୁଛନ୍ତି ମହାପୁରୁଷ। ସେତେବେଳେ ଆଉ କଣ ହେଇଥିବ ନା 7 ଦିନ ଅନ୍ଧାର ହେଇଥିବ। ପୁଣି ମହାପୁରୁଷ କହୁଛନ୍ତି, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶୁଥିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ରକତ ନଦୀ ଯେ ବହିବ ତିନି ତାଳ ପାବନି, ରସନା ବୁଲାଇ ଧାଇଁବେ ନବ କୋଟି କାନ୍ତ୍ୟାନୀ। ଲାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସମର ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ପୁଣି ମହାପୁରୁଷ କହୁଛନ୍ତି, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ବି ଭାଇ ଭୈରବୀ ଡାକିବ। ସେ ଯୋଉ ରଡି ହବ, ସେ ରଡି ହାତକରେ ବହୁତ ଲୋକ ବିନାଶ ହେବେ। ତେଣୁ ପୁଣି ସେଇ କଥାକୁ ଆମର ଭୀମ ଭୋଇ ମଧ୍ୟ କହୁଛନ୍ତି, ଭକ୍ତମାନେ ବଛା ହେବେ, ଭୈରବୀ ଡାକ ରାମଚଣ୍ଡୀ ଛାଡ଼ିବେ। ଆକୁ ଅରକ୍ଷିତ ଦାସ ମଧ୍ୟ କହୁଛନ୍ତି। ଆହୁରି ଆମର ଭୀମ ଭୋଇ କହୁଛନ୍ତି, ଠିକ ଏ ବଚନ ସତ୍ୟ ହୋ ଠକ ନମଣ ପଣ୍ଡିତ, ଠିକ ଏ ବଚନ ସତ୍ୟ ହୋ ଠକ ନମଣ ପଣ୍ଡିତ, ଠିକରେ ଆରତ କହିଗଲେ ସତ୍ୟ, ଠିକରେ ଆରତ କହିଗଲେ ସତ୍ୟ, ଦେଖିବ ଦେଖିବ ରହି ମୋ ଭଜ ଅଲେଖ ଭାଇ, ଭାବ ବିନୋଦିଆ ଭାବ ବିନୋଦିଆ ଭାବ ବିନୋଦିଆ ଭାବ ଗାହି ମୋ ଭଜ ଅଲେଖ ଭାଇ। ତେଣୁ ମହାପୁରୁଷ ଆମର ଭୀମ ଭୋଇ କହୁଛନ୍ତି, ଦିବସେ ଶୃଗାଳ ଡାକ ଦେବଟି ବିଶେଷ, ମଦ ମାଂସ ଖାଇ ସର୍ବେ ହୋଇବେ ଉଲ୍ଲାସ, ଗଡ଼ିବ ଯେ ମୁଣ୍ଡ ମାଳ କାହିଁ କେତେ ତହିଁ, କମ୍ପିବ ଭୈରବୀ ଡାକ ମନ ଥିବୁ ଦେଇ, ମୀନ ଶନି ଯୋଗ ହେବ ଶୁଣି ଥାରେ ସେ ତ, ସେହି ବେଳେ ଭୈରବୀ ଛାଡୁଥିବ ଡାକ। ମହାପୁରୁଷ ସେଇ କଥା କହୁଛନ୍ତି, ଯେତେବେଳେ ଏ ଜିନିଷ ହବ, ଭୀମ ଭୋଇ କହୁଛନ୍ତି ଯେ ସେତେବେଳେ ମଧ୍ୟ ଭୈରବୀ ଡାକ ହବ। ଭୈରବୀ ଡାକ ହେଲେ ଏ ଲୋକମାନେ କୋଉ ଭଳିକା ଅବସ୍ଥାରେ ଥିବେ? 7 ଦିନ ଅନ୍ଧାର ହେଇଥିବ। 7 ଦିନ ଅନ୍ଧାର ଭିତରେ ଯେତେବେଳେ ଏସବୁ କାମ ହଉଥିବ, ସେତେବେଳେ ଆମେ କୋଉ ଭଳିଆ ଅବସ୍ଥାରେ ଥବା? ସେପଟରୁ ଭାଙ୍ଗିଥବ ହୀରାକୁଦ ବନ୍ଧ, ସେପଟରୁ ଉଠୁଥବ ପୂର୍ବ ଦିଗରୁ ଲୁଣା ଉଠିବ। ଆମର ଅର୍ଘିତ ଦାସ କହୁଛନ୍ତି, ପୂର୍ବ ଦିଗୁ ଲୁଣାଟି ଯେ ଉଠିବ ପ୍ରବଳ, ଭାଙ୍ଗି ଦେବ ଗୃହ ସବୁ ଦେବ ତାଙ୍କ ଆଳ, ଘର ମାନଙ୍କରେ ମଢା ତୋଳି ନ ପାରିବେ, ଶ୍ୱାନ ଶୃଗାଳ ମାନେ ଯେ ଘରେ ପଶୁଥିବେ। ମହାପୁରୁଷ ଅର୍ଘିତ ଦାସ ମଧ୍ୟ ସେ କଥା କହୁଛନ୍ତି। ଆମର ଛତିଆବଟ ନିବାସୀ ମହାପୁରୁଷ ହାଡ଼ିଦାସ ଜୀ ମଧ୍ୟ କହୁଛନ୍ତି, କଣ ହବ ନା ଯେତେବେଳେ ଏ ଜିନିଷ ହବ ସେତେବେଳେ ଆହୁରି ବହୁତ ବଡ଼ ବଡ଼ କଥା ହବ। କଣ ହବ ନା ଏ ଯୋଉ ଜିନିଷ ହବ ଏଇ ସମୟରେ କିରି ସେତେବେଳେ ଚିତଳ ମାଛ ବଉଳା କୁମ୍ଭୀର ଉଠିବେ ଏଇ ପାଣିରେ। ଏ ପାଣି ଯେତେବେଳେ ପ୍ରବଳ ହବ ସିଏ ଆସିବେ, ସିଏ ତ ଦି ଜଣ ଯାକ ପ୍ରାଣୀଚର ଜଳଚର ପ୍ରାଣୀ ନା, ସେ ଦି ଜଣ ଯାକ ଉଠିବେ। ତେଣୁ ମହାପୁରୁଷ ହାଡ଼ିଦାସ ଜୀ କହୁଛନ୍ତି, ଚିତଳ ମାଛର କଣ୍ଟା ଲୋ ବଉଳ ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ ଏ କଥା ଅଟଇ ଦୃଢ। ତେଣୁ ମହାପୁରୁଷ ହାଡ଼ିଦାସ ଜୀ କହୁଛନ୍ତି ଏ ଜିନିଷ ହବ କେମିତି? ତେଣୁ ସେ କଥା କହୁଛନ୍ତି ଯେ ଏଇ ଯୋଉ ଜିନିଷ ହବ ସେତେବେଳେ ପ୍ରାଣୀମାନେ କୋଉ ଭଳିଆ ଅବସ୍ଥାରେ ଥିବେ? ଯେତେବେଳେ ଛତିଆ 22 ପାହାଚରେ ସମୁଦ୍ର ଢେଉ ଲାଗିବ, ଯେତେବେଳେ ଛତିଆ 22 ପର୍ଯ୍ୟନ୍ତ ଯିବ ପାଣି, ସେତେବେଳକୁ ଆମର ଯୋଉ ଅଛି ଜଳକା ପାହାଡ ଭାସିକି ଘଷି ଫେରା ଭଳିଆ ଦେଖା ଯାଉଥିବ। ଆମେ କୋଉ ଭଳିଆ ଅବସ୍ଥାରେ ଥବା, କୋଉ ଭଳିଆ କାଳ ଥବ, କୋଉ ଭଳିଆ ବେଳ ଥବ। ତେଣୁ ମହାପୁରୁଷ ମାନେ ଏହି ପାଇଁ ଆମରି ମାନଙ୍କ ପାଇଁ ଏସବୁ ଜିନିଷ ଲେଖିକି ଥୋଇ ଦେଇଗଲେ, କାରଣ ଆମେମାନେ ସେଥିରୁ ସତର୍କ ରହିବା କଥା, ସତର୍କ ରହିପାରୁନାହୁଁ। ତେଣୁ ମହାପୁରୁଷ ସେଇ କଥାକୁ କହୁଛନ୍ତି, ଯେତେବେଳେ ଏ ଜିନିଷ ସବୁ ହବ ଆମେ ସେତେବେଳେ କଣ କରିବା? ଆଗରୁ କାହିଁକି ସତର୍କ ନ ରହିବା? ଆଗରୁ କାହିଁକି ହୁସିଆର ନ ରହିବା? ଆଗରୁ କାହିଁକି ପ୍ରଭୁଙ୍କୁ ଚିନ୍ତନ କରିବାନି? ଆଗରୁ କାହିଁକି ପାଦ ପଦ୍ମରେ ଶରଣ ଯିବା ନାହିଁ? ଭଗବାନଙ୍କର ପାଦ ପଦ୍ମରେ ଶରଣ ଯିବାକୁ ଆମକୁ ଏଇନା ଡର ଲାଗୁଛି। କାହିଁକି ନା ସେତେବେଳେ ଯୋଉ ଡର ଘଟିବ, ସେତେବେଳେ ଯେତେବେଳେ ଡର ଘଟିବ ତା ପାଇଁ ଆପଣ ରକ୍ଷା ପାଇବେ କେମିତି? ତେଣୁ ମହାପୁରୁଷ କହୁଛନ୍ତି, ଡରୁଥିଲି ଯମ ଦଣ୍ଡକୁ ଡର ଭୟ ମୋ ନାହିଁ, ଡର ଭୟ ଦୂର ହୋଇଛି ଗୁରୁ ଶରଣ ନେଇ। ତେଣୁ ଆମେ ଯଦି ଗୁରୁଙ୍କ ପାଦରେ ଶରଣ ହେଇଥିବା, ତେଣୁ ସେଇ ଗୁରୁ ଆମକୁ ଉଦ୍ଧାର କରିବେ। ତେଣୁ ସେଇ ଗୁରୁଙ୍କ ପାଦ ପଦ୍ମରେ, ସେଇ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ଶରଣାପନ୍ନ ହବା ପାଇଁ, ଶରଣାପନ୍ନ ହେଇ ରହିବା ପାଇଁ ବାର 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 ଆମେ ସେହି ଏଇ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। କାରଣ ହେ ମୋର ମୋ ଭଗବାନ କହୁଛନ୍ତି, ଜଗନ୍ନାଥ ନିଜେ ମହାପ୍ରଭୁ କହୁଛନ୍ତି, ଯେତେବେଳେ ଏ ଜିନିଷ ସବୁ ହବ ସେତେବେଳେ ମୁଁ କଣ କରିବି? ମୋ ପୁଅ ଝିଅ ମାନେ କେମିତି ରହିବେ? ତାଙ୍କୁ ଚିନ୍ତା ଲାଗୁଛି, କିନ୍ତୁ ଆମକୁ ଚିନ୍ତା ନାହିଁ, ଆମେ ଅଚିନ୍ତାରେ ବସିଛେ। ସିଏ ଚିନ୍ତା କରୁଛନ୍ତି କେମିତି ମୋ ପୁଅ ଝିଅ ମାନେ ରହିବେ। ପିତା ଧରିଥିଲେ ପିତା ହସ୍ତ ଧରିଥିଲେ ପୁତ୍ର ଯହିଁ ଚଳେ। ତେଣୁ ପୁଅ ବାପ ଯଦି ପୁଅର ହାତକୁ ଧରିଥିବ ତାର ଆଉ କିଛି ଭୟ ନଥିବ। କିନ୍ତୁ ଆମେ କଣ ହାତ ବଢେଇଲେ? ଜଗନ୍ନାଥଙ୍କ ଆଡ଼କୁ ଆମେ ହାତ ବଢଉଛେ, ହାତ ବଢଉନେ, ସେ କାହିଁକି ଆମକୁ ଧରିବେ? ସେଇ ପାଇଁ ମହାପୁରୁଷ ମାନେ ଆମକୁ ବାର ବାର ସୂଚେଇ ଦେବା ପାଇଁ ଏ ମାଳିକା ଗ୍ରନ୍ଥ ମାନ ଲେଖିଲେ। ଏଇ ଯୋଉ ମାଳିକା ଗ୍ରନ୍ଥ ଲେଖା ହେଲା, ମହାପୁରୁଷ ମାନେ ଲେଖିଲେ, ବହୁତ କଥା ଲେଖିଛନ୍ତି। ଆଜି ଆଜି ସେ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ବହୁତ କଳ୍ପ, ବହୁତ ସଂହିତା, ବହୁତ ଭକ୍ତି ଗୀତା କାହିଁ ସବୁ ଲେଖିଛନ୍ତି, ଆମରି ମାନଙ୍କ ପାଇଁ ଲେଖିଛନ୍ତି। ମହାପୁରୁଷ କହୁଛନ୍ତି, ରାମଦାସ ପଚାରିଲା, କହିଲା ପ୍ରଭୁ ଆପଣ ଏତେ ଗ୍ରନ୍ଥ ଲେଖିଛନ୍ତି, ଏତେ ଗ୍ରନ୍ଥର ଅଧିକାରୀ। ହାତ ଯୋଡ଼ିକି ମହାପୁରୁଷ କହିଲେ, ରାମରେ ମୁଁ ଲେଖିନି। କିଏ ଲେଖିଲା ଆକୁ? କିଏ ଲେଖିଛି? 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ଦ୍ୱାବିଂଶ ଖଣ୍ଡ ଭବିଷ୍ୟ ଶତ ଖଣ୍ଡରେ ପଦ ପଦ୍ୟାବଳୀ ଲକ୍ଷେ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ମହାପୁରୁଷ ଲେଖିଲେ କଣ? 12 ପଟଳ, 16 ପଟଳ, 14 ପଟଳ, 24 ପଟଳ, 40 ପଟଳ, 60 ପଟଳ, 64 ପଟଳ ଲେଖିଲେ। କେତେ ଗ୍ରନ୍ଥ ସିଏ, 46 ପଟଳ ହରିକା ନେଇକି ସେ କେତେ ଗ୍ରନ୍ଥ ପୁଣି ଲେଖିଲେ। ବ୍ରହ୍ମକଳ୍ପ, ଚନ୍ଦ୍ରକଳ୍ପ, ସୂର୍ଯ୍ୟକଳ୍ପ, ତେଣୁ କଳିକଳ୍ପ, ଶିବକଳ୍ପ, ଏସବୁ କଳ୍ପ କାହିଁକି ସେ ସବୁ ଲେଖିଲେ? ଆମରି ମାନଙ୍କ ପାଇଁ। ହେ କଳିଯୁଗ ପୁଅ ମାନେ, ଏଗୁଡ଼ା ସବୁ ଟିକେ ପଢ, ତାକୁ ଟିକେ ବୁଝ, ଆ ଭିତରେ କେତେ ଜିନିଷ ଅଛି, କଣ ରହିଛି ଆ ଭିତରେ, ଆପଣ ଟିକେ ଖାଲି ଦେଖନ୍ତୁ ତା ଭିତରେ। ଗୁରୁ ଭକ୍ତି ଗୀତା ଲେଖିଲେ କାହା ପାଇଁ? ଆମରି ମାନଙ୍କ ପାଇଁ ଲେଖିଲେ। ଏସବୁ ଜିନିଷ ଲେଖିବାର କାରଣ କଣ? ମୋ କଳିଯୁଗ ପୁଅ ଝିଅ ମାନେ ଏଗୁଡ଼ା ପଢିବେ, ପଢିକି ବୁଝିବେ। କିନ୍ତୁ ଆମେ ତାକୁ ପଢିଲୁନୁ କି ବୁଝିଲୁ ନାହିଁ। ଏଇ ପାଇଁ ମହାପୁରୁଷ ବାର ବାର କହିଲେ, ଯେତେ ଗ୍ରନ୍ଥ ଲେଖିଛି, ବରାହ କଳ୍ପ ଲେଖିଛି, ବରାହ କଳ୍ପରେ 22 ଅଙ୍କ କଥା, ଏ ପତ୍ର ଝଡ଼ିବା କଥା ମଧ୍ୟ ଲେଖିଛନ୍ତି। କାହିଁକି ଲେଖିଲେ? ମୋ ପୁଅ ଝିଅ ମାନେ ଏଇଭଳିଆ ସତର୍କରେ ରହିବା ପାଇଁ ଲେଖିଲେ। କିନ୍ତୁ ପୁଅ ଝିଅ ମାନେ ତରୁନାହାନ୍ତି କି ଜାଣୁନାହାନ୍ତି କି ବୁଝୁନାହାନ୍ତି କି ପଢୁନାହାନ୍ତି। ତେଣୁ ବରାହ କଳ୍ପରେ ସେ କହିଲେ 22 ଅଙ୍କରେ ଠା ଠା ଜଳ ଜଳମଗ୍ନ ହବ। କେମିତି? ଯେତେବେଳେ ଜଳମଗ୍ନ ଠା ଠା ହବ, ସେଇ ସମୟରେ ବଡ ବଡ ସହର ଭିତରେ ପାଣି ପଶିବ, ବଡ ବଡ ସହର ଭିତରେ ଜଳମୟ ହବ। ସେଇ ଭିତରେ ଆପଣ ଦେଖନ୍ତୁ, ଚୀନରେ ହେଇଛି, ପାକିସ୍ତାନରେ ହେଲା, ଆମର ଏପଟରେ ଭାରତରେ ବି ହେଇଛି ଗୋଟା ଦିଟା ଜାଗାରେ। ତେଣୁ ଏସବୁ କାହିଁକି ହେଲା? ମହାପୁରୁଷ ଲେଖିଥିଲେ 22 ଅଙ୍କରେ, ବରାହ କଳ୍ପରେ ଲେଖିଛନ୍ତି ପ୍ରାଞ୍ଜଳ ଭାବରେ। ମୋର ଯୋଉ ରତ୍ନ ବଟ, ମୋର ଯୋଉ ଅନନ୍ତ ବଟ ଅଛି, ସେଇ ଅନନ୍ତ ବଟରୁ ପୋକ ଲାଗିବେ, ପୋକ ଲାଗି ଝଡି ପରିବ ପତ୍ର। ପତ୍ର ଝଡି ପାରିବ କାହିଁକି ନା ସେ ପତ୍ର ଝଡିବାର କାରଣ ହଉଛି, ଇଏ ଯେମିତି ଆଜି ପତ୍ର ଝଡି ଯାଉଛି, ସେଇଭଳିଆ ମୋ ପୁଅ ଝିଅ ମାନେ ଝଡିଯିବେ, ସେତେବେଳେ ରାହା ପାଇବେନି, ସାହା ପାଇବେନି। ହେ କଳିଯୁଗ ପୁଅ ଝିଅ ମାନେ, ମତେ ଟିକେ ସେତି ପର୍ଯ୍ୟନ୍ତ ଟିକେ ମତେ ସୁମରଣା କର, ମତେ ଟିକେ ସମର୍ପିତ ହୁଅ, ମତେ ଟିକେ ଖୋଜ, ମତେ ଟିକେ ଭାବ, ମୋ କଥା ଟିକେ ଚିନ୍ତନ କର। ସେଇ ପାଇଁ ମହାପୁରୁଷ ଲେଖିଲେ ଏ ଜିନିଷଟା କରିବା ପାଇଁ। ଆମେ ସେଥିରେ ପଶିଲୁନୁ କି ବୁଝିଲୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।